ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭକାମନା। ଯେଉଁମାନେ ଏ ଚ୍ୟାନେଲକୁ ନୂତନ ଭାବରେ ଜଏନ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଆଜି ଆମର ଯେଉଁ ନିତ୍ୟକର୍ମ ପ୍ରକାଶରେ ଆଲୋଚନା ଥିଲା ପତ୍ନୀ, ଧର୍ମପତ୍ନୀ। ଏ ଧର୍ମପତ୍ନୀର ଆବଶ୍ୟକତା କାହିଁକି, ଏ କଥା ସ୍କନ୍ଦ ପୁରାଣର ପ୍ରମାଣ ଅଛି। କ'ଣ ନା ପତ୍ନୀ ଧର୍ମାର୍ଥ କାମାନାଂ କାରଣଂ ପ୍ରବରಂ ସ୍ମୃତଂ, ଅପତ୍ନୀକୁ ନରୁ ଭୂପୋ କର୍ମଯୋଗ୍ୟ ନ ଜାୟତେ। ଯଦି ସେ ରାଜା ହୁଏ, ଅପତ୍ନୀକୁ ନରୁ ଭୂପ, ଅପତ୍ନୀକ ନର ଯଦି ରାଜା ହୁଏ, ତାହେଲେ ସେ କର୍ମ ପାଇଁ, ଶୁଭ କର୍ମ ପାଇଁ ଯୋଗ୍ୟ ନୁହେଁ। ବ୍ରାହ୍ମଣ କ୍ଷତ୍ରିୟ ବ୍ୟାପୀ ବୈଶ୍ୟ ଶୂଦ୍ର ପିବା ନର, ଯେକୌଣସି ବର୍ଣ୍ଣର ହେଇଥାନ୍ତୁ, ଯଦି ସେ ବ୍ରାହ୍ମଣ ହୁଏ, କ୍ଷତ୍ରିୟ ହୁଏ, ବୈଶ୍ୟ ଶୂଦ୍ର ଯେକୌଣସି ବର୍ଣ୍ଣର ହେଇଥିଲେ ମଧ୍ୟ ଯଦି ଅପତ୍ନୀକ ହେଇଥିବେ, ତାହେଲେ ଶୁଭକର୍ମ ବ୍ରତଦାନ ଯଜ୍ଞ ପାଇଁ ଅଯୋଗ୍ୟ ଅଟନ୍ତି। ପତ୍ନୀ ଧର୍ମାର୍ଥ କାମାନାମ କାରଣଂ ପ୍ରବରಂ ସ୍ମୃତମ୍। କିଏ କହିଲେ ନା ସ୍କନ୍ଦ ପୁରାଣରେ ଏକଥା କୁହାଗଲା। ଧର୍ମପତ୍ନୀର ଆବଶ୍ୟକତା ରହିଛି କାହିଁକି ନା ପତ୍ନୀ ହେଉଛି ଧର୍ମ, ଅର୍ଥ ତଥା କାମସିଦ୍ଧି ନିମନ୍ତେ ହେଉଛି ଶ୍ରେଷ୍ଠ ସାଧନ। ପତ୍ନୀ ହେଉଛନ୍ତି ଶ୍ରେଷ୍ଠ ସାଧନ ବା ଆବଶ୍ୟକତା। ନିଶ୍ଚିତ ଭାବରେ କୌଣସି ପତ୍ନୀ ନଥିବା ପୁରୁଷ, ସେ ବ୍ରାହ୍ମଣ ହେଇଥାଉ, କ୍ଷତ୍ରିୟ ହେଇଥାନ୍ତୁ, ବୈଶ୍ୟ ହେଇଥାନ୍ତୁ, ଶୂଦ୍ର ହେଇଥାନ୍ତୁ, ଧର୍ମ କାର୍ଯ୍ୟ ପାଇଁ ସେ ଅଯୋଗ୍ୟ ଅଟନ୍ତି। ଏ କଥା ମୁଁ କହୁନି, ଶାସ୍ତ୍ର କୁହା, ଶାସ୍ତ୍ର ମଧ୍ୟ ଏକଥାକୁ କହୁଛନ୍ତି। ସ୍କନ୍ଦ ପୁରାଣ କହୁଛନ୍ତି, ଭାଗବତରେ ମଧ୍ୟ ଏକଥା ଅଛି ଯେ ଅପୁତ୍ରିକ ଆମେ ସାଧାରଣ ଭାବରେ ଅପତ୍ନିକ ଆପଣ ସାଧାରଣ ଭାବରେ ଜାଣିଥିବେ, ରାମ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ ରାମାୟଣରେ, ସେତେବେଳେ ସୁବର୍ଣ୍ଣର ସୀତା ନିର୍ମାଣ ହେଇଥିଲା। ଆପଣ ଏକଥା ଜାଣିଛନ୍ତି। ଯଜ୍ଞ ସମୟରେ ମଧ୍ୟ, ଅଶ୍ୱମେଧ ଯଜ୍ଞ ସମୟରେ ମଧ୍ୟ ଯେତେବେଳେ ସୀତା ନଥିଲେ, ବନବାସରେ ଥିଲେ, ସୀତାଙ୍କୁ ତ୍ୟାଗ କରିଦେଇଥିଲେ, ସେତେବେଳେ ମଧ୍ୟ ସୁବର୍ଣ୍ଣ ସୀତାର ଆବଶ୍ୟକତା ପଡ଼ିଥିଲା। ଯେ ସ୍ୱୟଂ ଭଗବାନଙ୍କ ଘରେ, ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଇଁ ଯଦି ଏହା ଏ ନିୟମ ଲାଗୁ, ତାହେଲେ ଆମେ ତ ସାଧାରଣ ମଣିଷ। ତେଣୁ ଏଥିପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ଧ୍ୟାନ ଦେଲେ ଆମର ମଙ୍ଗଳ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଆଗକୁ